ଗଣମାନେ, ଏରେ କଳିକାଳର ମନୁଷ୍ୟ ଗଣମାନେ, ମୋର ଯିଏ ସମସ୍ତଙ୍କ ଠାରୁ ପ୍ରିୟ, ତୁମେ କଳିକାଳରେ ପଥେ ହିଁ ଏଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ ଯୁଗରେ ଏ ରଥତ୍ରୟରେ ବିରାଜମାନ କରୁଥିବା ଅବସ୍ଥାରେ ଯିଏ ମୋତେ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ସେ ସର୍ବମୋକ୍ଷ ପ୍ରାପ୍ତ ହୋଇଥାଏ। ପ୍ରିୟା ତୁମନ୍, ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ଆଜିର ଏଇ ଯାତ୍ରାର ସମ୍ପୂର୍ଣ୍ଣ ଧାରା ବିବରଣୀ ଆମେ ପ୍ରଦାନ କରିବା। ଆମେ ବର୍ତ୍ତମାନ ଆମକୁ ଆପଣମାନଙ୍କୁ ନିବେଦନ କରୁଛୁ, ସମସ୍ତେ କାଳିଆ ସାନ୍ତଙ୍କ ଉଦ୍ଦେଶ୍ୟରେ ଘରେ ଘରେ ଗୋଟିଏ ଦୀପ ଜାଳି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟିକୁ ସମର୍ପିତ କରି ଖେଚେଡ଼ି ଡାଲବା ଟିକେ କରି କାଳିଆ ସାନ୍ତଙ୍କୁ ଫଟୋ ହଉ, ମୂର୍ତ୍ତି ହଉ, କ୍ୟାଲେଣ୍ଡର ହଉ, ମନରେ ହଉ, ଭୋଗ ଲଗାଇ ନିଜ ଘରକୁ ପ୍ରଭୁଙ୍କୁ ଡାକି କାଳିଆ ସାନ୍ତଙ୍କୁ ସ୍ମରଣ କରନ୍ତୁ। ଆମର ସମ୍ପୂର୍ଣ୍ଣ ପ୍ରଭୁଙ୍କର ଅପାର କୃପାର ସମ୍ପୂର୍ଣ୍ଣ ଧାରା ବିବରଣୀ ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। କ'ଣ କରୁଛନ୍ତି କାଳିଆ ସାନ୍ତ ଶ୍ରୀମନ୍ଦିର ଭିତରେ, କ'ଣ ଗାଧୁଆ ପାଧୁଆ ସହିଲାଣି କି ନାହିଁ, ଖେଚିଡ଼ି ଭୋଗ ସହିଲାଣି କି ନାହିଁ, କ'ଣ ହେଲାଣି, ଚାଲନ୍ତୁ ବୁଝିବା। ଆମେ ଆସନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଅୟମାରମ୍ଭଂ ପରମାୟମ୍ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ।
दारू तीन मूर्ति होते एवं तीन मूर्ति विभिन्न दारू चतुर्धांग चार्टा दारू लंडन वाज नेवर रोम वाज नेवर डे रोम सहर गोटा दिन आज जो विराट विश्वव्यापी विश्व पवित्र विश्व बंदित जो रथजात्रा हजार हजार लोक लक्ष लक्ष लोक आकांक्षा होती जहां मीडिया मैंने चंचल हो जाठू धन आगमर व्यापार अर्थ आगमर व्यापार ज्ञान अर्जन करार व्यापार एक पृथ्वीव्यापी एक विपुल अनुष्ठान जहाँ कि जुग जुग व्यापी पृथ्वीर इतिहास बक्रे स्वर्णाक्षर लिपि रण दिनकर कथा केवे जगन्नाथ रथ चढ़ले ए विषय बहुत कथा अच्छे जदि आसी चोड़गंग काली जिते आम बाटे आसुता जिते जगन्नाथ पाखे विपुल भिड़ साढ़े चारटा बेलू आम मैंने बाहर जगन्नाथ दर्शन करने से श्रीमंदिर सान सात पहाच तले कि भिड़ झाड़ गमगम हो बही जाऊँ किंतु गोटे कई विचलित होना समस्त मन में गभर आकांक्षा प्रभु को दर्शन करेंगे से कि भक्त भाषा कथा होते सीमाचल कथा सीमाचल तो ओडिशा रे सीमाचल थिला कलिंग जितेबाला कलिंग उत्कल कोशल एकाठी थिला कलिंगर राजा माने जो माने रहुथिले तांकर अधीन रे थिला सीमाचल सीमाचल रे देवतांकर विवाह होउथला देवतांकर विवाह को तांकर तेलुगु भाषा रे तमिल भाषा रे कहंती जे होछ कल्याण तेणु जगन्नाथ एवं लक्ष्मीकर विवाह बा नृसिंह एवं लक्ष्मीकर विवाह को कहले कल्याण उत्सव तेणु कल्याण उत्सव रे प्रभु ତାଙ୍କର ରଥରେ ବସନ୍ତୁ ଏବଂ ରଥରେ ବସି ମନ୍ଦିର ଚାରିପଟେ ବୁଲନ୍ତୁ ଏବେ ବି ଆମେ ଦେଖିବା ବିରଜା ମାଆଙ୍କର ଯେଉଁ ରଥ ଚାଲୁଛି ସେ ସେଇ ବିରଜାଙ୍କ ମନ୍ଦିର ଚାରିପଟେ ବୁଲୁଛି ତେଣୁ କଲ୍ୟାଣ ଏକ ବିବାହ ସହିତ ସମ୍ପର୍କ ପ୍ରଭୁଙ୍କର ରଥଯାତ୍ରା ବିବାହ ସହିତ ସମ୍ପର୍କ ଏବେ ଆମେ ଦେଖିବା କିଛି ଦିନ ତଳେ ସ୍ନାନ ପୂର୍ଣ୍ଣିମାର ଅଳ୍ପ ଦିନ ପୂର୍ବରୁ ଚାରି ପାଞ୍ଚ ଦିନ ପୂର୍ବରୁ ହେଇଥିଲା ରୁକ୍ମିଣୀ ବିବାହ ରୁକ୍ମିଣୀ ବିବାହ ରୁକ୍ମିଣୀଙ୍କ ସହିତ ପ୍ରଭୁ ପଶା ଖେଳୁଥିଲେ ରୁକ୍ମିଣୀଙ୍କ ସହିତ ପ୍ରଭୁଙ୍କର ବିବାହ ହେଇଥିଲା ବିବାହ ଗଣ୍ଠି ଫିଟି ନାହିଁ ବିବାହ ଗଣ୍ଠି ଫିଟେ ଯେଉଁଟା ବାନ୍ଧି ଦିଆଯାଏ ବରକନ୍ୟାଙ୍କ ସେ ଫିଟିବା ପୂର୍ବରୁ ପ୍ରଭୁଙ୍କର ରଥଯାତ୍ରା ହେଇ ପ୍ରଭୁଙ୍କ ରଥଯାତ୍ରାରେ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ହେଇ ପ୍ରଭୁଙ୍କୁ ଜ୍ୱର ହେଇଯାଇଛି ତେଣୁ କୁହାଯାଏ ମନେ କରୁଛନ୍ତି କିଛି ଗବେଷକ ଏବଂ ତା ବିଷୟରେ ଆଖି ପକାଇଲେ ଆପଣ ଦେଖିବେ ଯେ ଏଇଟା ଯେଉଁ ବିବାହ ଉତ୍ସବ ସ୍ନାନ ଉତ୍ସବ ଶୟନ ଉତ୍ସବ ଏସବୁ ସତାନନ୍ଦ ବୋଲି ଯିଏ ଲେଖିଥିଲେ ବିଶିଷ୍ଟ ଯିଏ ଓଡ଼ିଶାର ବିଶିଷ୍ଟ ଯିଏ ଗବେଷକ ଓଡ଼ିଶାର ପୁରାଣ ଲେଖକ ତାଙ୍କର ଉତ୍ସବ ଭିତରେ ରଥଯାତ୍ରା ନାହିଁ ପରବର୍ତ୍ତ କାଳରେ କୁହାଗଲା ବାର ମାସରେ ତେର ଯାତ୍ରା ରଥଯାତ୍ରାକୁ ଏ ବିଷୟରେ ଯୁକ୍ତ କରିବା ପାଇଁ ଶୟନ ଉତ୍ସବ ସହିତ ରଥଯାତ୍ରାକୁ ଯୁକ୍ତ କରାଯାଇଛି ସେଇ ମାସରେ ଶୟନ ସେଇ ମାସରେ ରଥଯାତ୍ରା ଆମେମାନେ ଦେଖିବା ଯେତେବେଳେ ରଥଯାତ୍ରା ପ୍ରଭୁ ଆସି ରଥରେ ଏକାଦଶୀ କରୁଛନ୍ତି ସେଇଟା ହେଉଛି ଶୟନ ଯାତ୍ରାର ଉତ୍ସବ ଶୟନ ଯାତ୍ରା ଆଗ ସମୟରେ ଦଶମ ଶତାବ୍ଦୀରେ ବହୁ ପ୍ରଧାନ ଉତ୍ସବ ଥିଲା ଶୟନ ଉତ୍ସବ ପରେ ଆସିବେ ସମସ୍ତେ ଋଷି ସାଧୁ ସମସ୍ତେ ଆସି ଯାପନ କରିବେ ଉତ୍ସବ କରିବେ ସେଇ ଶୟନ ଉତ୍ସବରେ ସହିତ ଆମେ ରଥଯାତ୍ରାକୁ କରିଛୁ ତେଣୁ ରଥଯାତ୍ରା ଏକ ପରବର୍ତ୍ତୀ କାଳର ସୃଷ୍ଟି ରଥଯାତ୍ରା ରଥ ଥିଲା ଶ୍ରୀକୃଷ୍ଣଙ୍କ ରଥ ଥିଲା ସୂର୍ଯ୍ୟଙ୍କର ରଥ ଥିଲା ତେଣୁ ଯଦି ଆମେ ମନେ କରିବା ଶ୍ରୀକୃଷ୍ଣଙ୍କର ରଥ ଥିଲା ବୋଲି ପ୍ରଭୁ ଶ୍ରୀକୃଷ୍ଣ ବୋଲି ଏଠି ରଥଯାତ୍ରା ହୋଇଛି ଏଟା କୁହାଯାଇପାରେ କିନ୍ତୁ ଅନୁଧ୍ୟାନ କଲେ ଦେଖାଯିବ ଆମର ଯେଉଁ ଡକ୍ୟୁମେଣ୍ଟ ଅଛି ଆମର ଯେଉଁ ଶାସ୍ତ୍ର ଅଛି ସେ ଶାସ୍ତ୍ରରେ ଆମେ ବର୍ତ୍ତମାନ ପାର୍ଶ୍ୱ ଦେବତାଙ୍କୁ ଦେଖୁଛୁ ବିଭିନ୍ନ ପାର୍ଶ୍ୱ ଦେବତା ଏମାନେ ସମସ୍ତେ ନବକଳେବରରେ ଆଙ୍କର ପୂଜା ଏମାନେ ନବକଳର ସୃଷ୍ଟି ହୋଇଯାଇଛନ୍ତି ପ୍ରାଣ ପ୍ରତିଷ୍ଠା ହୋଇଛି ପ୍ରାଣ ପ୍ରତିଷ୍ଠା ହୁଏ ସେମାନଙ୍କର ଏଠି ଆଉ ପୂଜା ନାହିଁ କିନ୍ତୁ ଏଠି ରହିଗଲା ପରେ ସେମାନେ ଏଇ ରଥରେ ଯୁକ୍ତ ହୁଅନ୍ତି ପ୍ରାଣବନ୍ତ ହୁଅନ୍ତି ଜୟ ଜଗନ୍ନାଥ ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ୍ର ନେତ୍ର ନୀଳାମ୍ବୁଜାଦ ଲଳିତାଞ୍ଜନ ମୁଞ୍ଜ ମଞ୍ଜୁ ନୀଳାଚଳାଧର ଶିରୋ ମୁକୁଟାୟମାନ ନୀଳାମ୍ବରାମ୍ବୁଜନଜଂ ଶରଣଂ ବ୍ରଜାମଃ ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀଜଗନ୍ନାଥ କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆରମ୍ଭ ହେଇଛି ପବିତ୍ର ପାବନ ବ୍ରହ୍ମୋତ୍ସବ ପରାତ୍ପର ପରବ୍ରହ୍ମଙ୍କର
ଯେଉଁ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ପବିତ୍ର ଆଉ ଅତ୍ୟନ୍ତ ମହାର୍ଘ୍ୟ ଯେଉଁ ବ୍ରହ୍ମୋତ୍ସବ ରଥୋତ୍ସବ ଆରମ୍ଭ ହେଇଛି। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ମହାପ୍ରଭୁ ହେଉଛନ୍ତି ଅତ୍ୟନ୍ତ ବୈଚିତ୍ର୍ୟମୟ, ସେହି ଅତ୍ୟନ୍ତ ବୈଚିତ୍ର୍ୟମୟ ଠାକୁରଙ୍କର ହାତ ନାହିଁ ପାଦ ନାହିଁ ବୋଲି ଆମେ ଜାଣେ। ଆଜି ମହାପ୍ରଭୁ ସେହି ବୈଚିତ୍ର୍ୟତା ମଧ୍ୟରେ ଯୁକ୍ତ ପାଦ କରାମ ଭୋଜରୁ ଯୁକ୍ତ ପାଦ କରାମ ଭୋଜ ହୋଇ ପବିତ୍ର ବଡ଼ଦାଣ୍ଡରେ ଭକ୍ତମାନଙ୍କ ସହିତ ଭକ୍ତମାନଙ୍କୁ ଆନନ୍ଦ ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ ରଥତ୍ରୟରେ ଉପନୀତ ହେବେ। ତେବେ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମୋତ୍ତମ। ବଡ଼ ଭାବ ଗର୍ଭକ ଶୈଳୀରେ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଦିବ୍ୟ ତତ୍ତ୍ୱ କଥା। ରଥତ୍ରୟ ସଜ୍ଜିତ, ସେପଟେ ଯେଉଁ ଚାର ମାଳ ମଧ୍ୟ ସଜ୍ଜିତ, ମହାପ୍ରଭୁଙ୍କର ଚାଲିଛି ସେପଟେ ରଥ ପ୍ରତିଷ୍ଠା କାର୍ଯ୍ୟ। ଯେଭଳି ମହାପ୍ରଭୁ ହେଉଛନ୍ତି ଦାରବୀୟ ବିଗ୍ରହ, ତାଙ୍କର ରଥ ମଧ୍ୟ ସେହି ଦାରୁରେ ନିର୍ମିତ। ତେଣୁ କହିଲେ ଆସନଂ ଜଗତାମ ଭୂପ ସ୍ୱୟଂ ଶ୍ୱାସର ବିଗ୍ରହ। ସିଏ ଯେଭଳି ଦାରବୀୟ ବିଗ୍ରହ ହୋଇ ଅଲୌକିକି ପ୍ରତିମା ହୋଇ ଲୌକିକି ନିଳାମାନ ସମ୍ପନ୍ନ କରିଥାନ୍ତି, ତାଙ୍କର ଯେଉଁ ଆଧାର ବା ଯେଉଁ ଆସନ ହେବ ସିଏ ମଧ୍ୟ ଦାରୁରେ ନିର୍ମିତ ହେବ। ମହାପ୍ରଭୁଙ୍କର ଏଇ ଯେଉଁ ସୁଦୃଶ୍ୟ ସିଂହଦ୍ୱାର, ସିଂହଦ୍ୱାରର ଗୁମୁଟ ଆଜି ସମସ୍ତେ ଅପେକ୍ଷାରତ ଅପେକ୍ଷାରତ। 22 ପାବତ୍ସ ମହାପ୍ରଭୁଙ୍କର ଏଇ ଯେଉଁ ବିରାଟ ଆମେ ଦେଖୁଛେ ବିମାନ, ସେପଟେ ଭୋଗ ମଣ୍ଡପ, ନୃତ୍ୟ ମଣ୍ଡପ, ଜଗମୋହନ ଏଭଳି ଚାରି ଭାଗରେ ବିଭକ୍ତ ହୋଇଥିବା ଅପୂର୍ବ ମନ୍ଦିର, ଯେଉଁ ମନ୍ଦିରର ଗୋଟାନ୍ତର ନାହିଁ, ଜୀବନ ସେ ଭାବୋ ମତ ଜୀବନ ଝିଅ ଜୀବନ ସେ।